ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୋଇଥିବା ବେଳେ ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 8 ଦିନ ଧରି ଭଞ୍ଜଛଡ଼ା ଶ୍ରୀଜଗନ୍ନାଥ ମନ୍ଦିରରୁ ତିନି ଠାକୁର ରଥରେ ଆସି ଚେଙ୍ଗୁଆର ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଜେ ହୋଇ 10 ଅବତାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜି ମହାବାହୁ ଶ୍ରୀଜଗନ୍ନାଥ ନିଜ ବଡ଼ ଭାଇ ବଳରାମ, ଭଉଣୀ ମା ସୁଭଦ୍ରା ଓ ସୁଦର୍ଶନ ଭଗବାନଙ୍କ ସହ ପାରମ୍ପରିକ ରୀତିନୀତି ଅନୁଯାୟୀ ରଥରେ ଚଢ଼ି ମନ୍ଦିରକୁ ଫେରି ଆସିଛନ୍ତି। ସକାଳୁ ଦ୍ୱାରପାଳ ପୂଜା, ମୈଲମ, ସୂର୍ଯ୍ୟପୂଜା, ମଙ୍ଗଳ ଆଳତୀ, ସକାଳ ଧୂପ ସମ୍ପନ୍ନ ହୋଇଥିଲା। ଅପରାହ୍ନ 3ଟାରେ ଗୋଟି ପହଣ୍ଡିରେ ତିନି ଠାକୁରଙ୍କୁ ସେବାୟତମାନେ ରଥାରୂଢ଼ କରାଇଥିଲେ। ବିଜେ ବିଜେ କାହାଳି ଘଣ୍ଟ ଘଣ୍ଟା ଦୂରୀରେ ଗଗନ ପବନ ନିନାଦିତ ହୋଇ ଉଠିଥିବା ବେଳେ ରାଜା ବେଶରେ ସମାଜସେବୀ ପ୍ରଭାତ ବିଶ୍ୱାଳ ରଥରେ ଛେରାପହଁରା କରିଥିଲେ। ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ ମହାବାହୁଙ୍କ ରଥକୁ ମଙ୍ଗଳପୁର ଚେଙ୍ଗୁଆ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଟାଣି ଆଣି ଭଞ୍ଜଛଡ଼ା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପାଗ ପ୍ରତିକୂଳ ସତ୍ତ୍ୱେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମରେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, କମିଟିର ସମ୍ପାଦକ ସତ୍ୟବ୍ରତ ମିଶ୍ର, କମିଟିର ସଦସ୍ୟ ଦୟାନିଧି ଦ୍ୱିବେଦୀ, ନାରାୟଣ ମାହାର୍ଣ୍ଣା, ଗଜେନ୍ଦ୍ର ସାହୁ, ଯୋଗେଶ୍ୱର ସାହୁ, ଅଶୋକ ମହର୍ଣ୍ଣା, ଅନନ୍ତ ମହାଳିକ, ଜିତେନ କୁମାର ମହାପାତ୍ର, ସୁକାନ୍ତ ମହର୍ଣ୍ଣା, ଜୟନ୍ତୀ ମହର୍ଣ୍ଣା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଜୟ ଜଗନ୍ନାଥ। ପ୍ରଭୁ ଜଗତନ୍ନାଥ ଜଗନ୍ନାଥଙ୍କର ଚରଣ କମଳେ ଭକ୍ତିପୂତ ପ୍ରଣାମ ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ସୀମାନ୍ତ ରଥଯାତ୍ରାର ବାହୁଡ଼ା ଯାତ୍ରା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାରାଜ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ଏବେ ରଥାରୂଢ଼ ହୋଇସାରିଛନ୍ତି। ହଜାର ହଜାର ଭକ୍ତଙ୍କ ସମାବେଶ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବର୍ଷା ଅଳ୍ପ ଅଳ୍ପ ଇନ୍ଦ୍ରଦେବ ସମସ୍ତଙ୍କୁ କୃଷିର ଆକର୍ଷଣ ପାଇଁ ଏବଂ ଜଳାବୃଷ୍ଟିକୁ ବଢ଼ାଇବା ପାଇଁ ମଧ୍ୟ ଆଜି ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ସେ ଯାହା ହଉ, ସକାଳେ ସୂର୍ଯ୍ୟପୂଜା, ହୋମ, ମୈଲମ ଏବଂ ରଥମାର୍ଜନା, ତାପରେ ପହଣ୍ଡି କାର୍ଯ୍ୟକ୍ରମ ସାରି ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଛନ୍ତି। ରଥ ଉପରେ ବସି ଆଜି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବଂ ସୁଦର୍ଶନ ମହାରାଜ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଚର୍ମଚକ୍ଷୁରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୂଣ୍ୟତା ମିଳିଥାଏ। ତେଣୁ ଆଜି ଭକ୍ତମାନେ ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି ଜଗନ୍ନାଥଙ୍କୁ ରଥରେ ଦର୍ଶନ କରି। ଏବଂ ଏହିଭଳି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ ଜଗତନ୍ନାଥ ଜଗନ୍ନାଥ, ପ୍ରତ୍ୟେକ ବର୍ଷ ଏ ଅଞ୍ଚଳବାସୀଙ୍କୁ ଏହିଭଳି ରଥଯାତ୍ରା ଦେଖିବାର ସୁଯୋଗ ଦିଅନ୍ତୁ, ସମସ୍ତଙ୍କୁ ସାମର୍ଥ୍ୟ ଦିଅନ୍ତୁ ଏବଂ ସମସ୍ତେ ଏହିଭଳି କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦନ ହେଉ, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ଏବଂ ଏ ବର୍ଷ ମଧ୍ୟ ଏହି ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେଉ, ଏତିକି ପ୍ରାର୍ଥନା କରୁଛି। ସର୍ବଶେଷରେ ଆଉ ଥରେ ପୁଣି ପ୍ରାର୍ଥନା କରିବି ଜଗନ୍ନାଥଙ୍କୁ, ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳ ଭାଇମାନଙ୍କ ପାଇଁ ଶସ୍ୟଶ୍ୟାମଳାର ବର୍ଷ ହେଉ, କୃଷିମୟ ହେଉ ଏବଂ ସମସ୍ତେ ସୁଖରେ ଶାନ୍ତିରେ ସୁସ୍ଥରେ ରହନ୍ତି। ଜୟ ଜଗନ୍ନାଥ।